ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ସମଗ୍ର ବିଶ୍ୱ କରୋନା ଆତଙ୍କରେ ଆତଙ୍କିତ ଆଉ ବିଶ୍ୱ ସାରା ଯେଉଁମାନଙ୍କର ଡାଇବେଟିସ୍ ଅଛି ଉଚ୍ଚ ରକ୍ତଚାପ ଅଛି ହୃଦରୋଗ ଅଛି ଶ୍ୱାସ ଅଛି କିଡ଼ନୀ ରୋଗ ଅଛି ସେମାନେ ଅତି ଶୀଘ୍ର ଏଥିରେ ଆକ୍ରାନ୍ତ ହେଇ ମୃତ୍ୟୁବରଣ କରିବାର ମଧ୍ୟ ଆଶଙ୍କା ରହୁଛି ଯଦି ତାକୁ ନେଇ ଆପଣ ବ୍ୟତିବ୍ୟସ୍ତ ହୋଇ ପଡ଼ୁଥାନ୍ତି ଆପଣ ଡାଇବେଟିସ୍ ବିଷୟରେ ବେଶୀ ଭାବୁଥାନ୍ତି ତାହେଲେ ହୁଏତ ଏହି ଭାବିବା ହିଁ ଆପଣଙ୍କର ରକ୍ତଚାପକୁ ଆପଣଙ୍କର ରକ୍ତ ଶର୍କରାକୁ ଅନେକ ବଢ଼େଇ ଦେବ ଓ ତା ଫଳରେ ଆପଣ ନିୟନ୍ତ୍ରଣ ବାହାରକୁ ଚାଲିଯିବେ ଓ କରୋନା ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ ରହିବ ତେଣୁ ମୁଁ ଆପଣଙ୍କୁ କହିବି ଚିନ୍ତା କରନ୍ତୁନି ଯଦି ଆପଣଙ୍କର ରକ୍ତଚାପ ଆପଣଙ୍କର ରକ୍ତ ଶର୍କରା ଆପଣଙ୍କର କିଡ଼ନୀ ଲଙ୍ଗସ୍ ଓ ହାର୍ଟ ଫଙ୍କସନ୍ କଣ୍ଟ୍ରୋଲରେ ଅଛି ତାହେଲେ ଏହି ଇନଫେକ୍ସନ୍ ଆପଣଙ୍କୁ କିଛି ବେଶୀ ଆକ୍ରାନ୍ତ କରିବାର ସମ୍ଭାବନା ନାହିଁ ଥରେ ଆକ୍ରାନ୍ତ ହେଲେ ତେବେ ଯାଇ ଆପଣ ଗୁରୁତର ହେବେ ବା ଆଇସିୟୁ ଦରକାର ହେବ ବା ଭେଣ୍ଟିଲେଟର ଦରକାର ହେବ ତାର ସମ୍ଭାବନା ରହୁଛି ସାଧାରଣତଃ ବୟସ୍କ ବ୍ୟକ୍ତି ବା ଏହି ସବୁ ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କର ଏହିସବୁ ସପୋର୍ଟ ଦରକାର ହେଇଥାଏ କିନ୍ତୁ ଯଦି ଆପଣ ପ୍ରଥମରୁ ସତର୍କ ରହିବେ ଏଥିରେ ଆକ୍ରାନ୍ତ ହେବେ ନାହିଁ ସତର୍କ ରହିବା ମାନେ ବର୍ତ୍ତମାନ ଘର ଭିତରେ ରହିବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବା ମାସ୍କ ପିନ୍ଧିବା ଓ ସମସ୍ତଙ୍କୁ ଏମିତି ବ୍ୟବହାର କରିବା ଯେ ଆମ ଛଡ଼ା ସମସ୍ତେ କରୋନା ପଜିଟିଭ ଓ ଆମେ ତାଙ୍କଠୁ ଦୂରେଇ ରହୁଛେ ଦ୍ୱିତୀୟ କଥା ହେଲା ଆପଣଙ୍କ ରକ୍ତ ଶର୍କରାକୁ ନିହାତି ଭାବରେ କଣ୍ଟ୍ରୋଲରେ ରଖନ୍ତୁ ଗ୍ଲୁକୋମିଟରରେ ରକ୍ତ ଶର୍କରା ଦେଖି ନିଅନ୍ତୁ ଇନ୍ସୁଲିନ୍ ଡୋଜ୍ ବା ବଟିକାକୁ ଠିକ୍ ସମୟରେ ଖାଆନ୍ତୁ ଦେଖନ୍ତୁ 110 to 160 ଭିତରେ ଯେମିତି ରକ୍ତ ଶର୍କରା ରହେ ଖାଲି ପେଟରେ ଓ ଖାଇବା ପରେ ତାହେଲେ ଏହା ହେବ ଯେ ଆପଣଙ୍କର କରୋନା ହେବାର ସମ୍ଭାବନା ଓ କରୋନା ହେଲା ପରେ ଭଲ ହେବାର ସମ୍ଭାବନା ଅନ୍ୟ ଯେକୌଣସି ଡାଇବେଟିସ୍ ନଥିବା ବ୍ୟକ୍ତିଙ୍କ ସହ ସମାନ ହେଇଯିବ ଠିକ୍ ଖାଦ୍ୟ ଖାଆନ୍ତୁ ଘରେ ଅଛନ୍ତି କହିକି ଏପଟ ସେପଟ ବେଶୀ ଖାଆନ୍ତୁନି ସ୍ନାକ୍ସ ବା ହାଇ କ୍ୟାଲୋରି ଫୁଡ୍ ବେଶୀ ଖାଆନ୍ତୁନି ଫ୍ରୁଟ୍ସ ଖାଆନ୍ତୁ ଭେଜିଟେବୁଲ ଖାଆନ୍ତୁ ବଟର୍ ମିଲ୍କ ନିଅନ୍ତୁ ଗରମ ଆରମ୍ଭ ହେଲାଣି ଓ ଏମିତି ଡାଏଟ୍ରେ ରହନ୍ତୁ ଯାହାକି ସବୁବେଳେ ଆପଣଙ୍କୁ ଡାଇବେଟିସ୍ ପାଇଁ କୁହାଯାଇଛି ଯାହା ବିଶେଷ ନେଲେ ବି ଆପଣଙ୍କର କିଛି କ୍ଷତି ହେବନି ଯେମିତି ଗରମ ପାଣି ବାରମ୍ବାର ପିଇବେ ବଟର୍ ମିଲ୍କ ପିଇବେ ଫ୍ରୁଟ୍ସ ସାଲାଡ୍ସ ଭେଜିଟେବୁଲ୍ସ ମଝି ମଝିରେ ନେବେ ପପକର୍ନସ୍ ଲୋ କ୍ୟାଲୋରି କୁକିଜ୍ ନେବେ ତା ଫଳରେ ଆପଣଙ୍କର ରକ୍ତ ଶର୍କରା ବିଶେଷ ଫ୍ଲକ୍ଚୁଏଟ୍ କରିବନି ଓ ଆପଣ ମଧ୍ୟ ବେଶୀ ୱେଟ୍ ଗେନ୍ କରିବାର ସମ୍ଭାବନା ନଥିବ ବ୍ୟାୟାମ ବିଲକୁଲ ବନ୍ଦ କରନ୍ତୁନି ଅନେକ କହୁଛନ୍ତି ଆଜ୍ଞା ପୋଲିସ ବାହାରକୁ ଯିବାକୁ ଦଉନି ଆମକୁ ଆମେ କ୍ଲବ ଯାଇପାରୁନୁ ଆମେ ଜିମ୍ ଯାଇପାରୁନୁ ଆମେ ସୁଇମିଂ ପାଇଁ ଯାଇପାରୁନୁ ଆମେ ଆମର ଯୋଉ ରେଗୁଲାର ଗେମ୍ସ ପାଇଁ ଯାଇପାରୁନୁ ଯଦି ତାହା ବି ଯାଇ ନ ପାରୁଛନ୍ତି ଆପଣ ରୁପଟପ୍ରେ 10 ରାଉଣ୍ଡ ୱାକ୍ ନିଅନ୍ତୁ କିଛିଟା ପୁଷ୍ଅପ୍ କରନ୍ତୁ ବା ଘରେ ଯୋଉ ବ୍ୟାୟାମ ସମ୍ଭବ ହେଉଛି ଦଣ୍ଡ ବୈଠକ ହଉ ବା ମୁଭମେଣ୍ଟସ ହଉ ବା ହ୍ୟାଣ୍ଡ ଏକ୍ସରସାଇଜର ହଉ ତାହାକୁ ନିହାତି ଭାବରେ ପ୍ରତ୍ୟେକ ଦିନ 30 ମିନିଟ୍ କରନ୍ତୁ ତାହା କରିବା ଦ୍ୱାରା ଆପଣଙ୍କର ମନ ଠିକ୍ ରହିବ ଆପଣଙ୍କ ଦେହ ଠିକ୍ ରହିବ ଆପଣଙ୍କ ଠିକ୍ ନିଦ ହେବ ଓ ଡାଇବେଟିସ୍ କଣ୍ଟ୍ରୋଲରେ ରହିବ ଖାଦ୍ୟ ଓ ବ୍ୟାୟାମ ଛଡ଼ା ଠିକ୍ ଭାବରେ ଔଷଧ ଖାଇବା ଛଡ଼ା ଆଉ ଗୋଟେ ଜିନିଷ ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ତାହା ହେଲା ଶୋଇବା ଆମେ ବିଲକୁଲ ଚିନ୍ତା ରଖିବାନି ପ୍ରତ୍ୟେକ ଦିନ ଅନ୍ତତଃ ପକ୍ଷେ 6 ଘଣ୍ଟାରୁ 7 ଘଣ୍ଟା ନିହାତି ଭାବରେ ଶୋଇବା ଯଦି ରାତିରେ 6 ଘଣ୍ଟା ଶୋଉଥାନ୍ତି ଦିନବେଳା ଘଣ୍ଟାଏ ଶୁଅନ୍ତୁ ବା ଦିନବେଳା ଯଦି ଶୋଉନଥାନ୍ତି ରାତିରେ 7 ଘଣ୍ଟା ଶୁଅନ୍ତୁ ବିଲକୁଲ ମାଇଣ୍ଡ ଫ୍ରି ରଖନ୍ତୁ ଯେକୌଣସି ଜିନିଷ ଯଦି ବେଶୀ ଭାବିବେ ଆପଣଙ୍କୁ ନିଦ ହେବ ନାହିଁ ଓ ସବୁ ଜିନିଷ ଆପଣଙ୍କର ବଢ଼ିଯିବ ଓ ତାକୁ ଆମେ ନିୟନ୍ତ୍ରଣକୁ ଆଣିବା ସମ୍ଭବ ହେବ ନାହିଁ ଯଦି ଠିକ୍ ଟାଇମ୍ରେ ଖାଇଲେ ଠିକ୍ ଜିନିଷ ଖାଇଲେ ଠିକ୍ ବ୍ୟାୟାମ କଲେ ଠିକ୍ ଶୋଇଲେ ତାହେଲେ ଏମିତି ଗୋଟେ ସମୟ ଆସିବ ନିହାତି ଭାବରେ ଆପଣଙ୍କର ମାନସିକ ଶାରୀରିକ ବୌଦ୍ଧିକ ସ୍ଥିତି ଠିକ୍ ରହିବ
ଓ ଆପଣଙ୍କର ଦେହର ରୋଗ ପ୍ରତିରୋଧକ ଶକ୍ତି ଏତେ ଭଲ ରହିବ ଯେ କରୋନା ତ କରୋନା କୌଣସି ବି ଇନଫେକ୍ସନ୍ ଆପଣଙ୍କୁ ଆକ୍ରାନ୍ତ କରିବ ନାହିଁ। ଏହା ଗୋଟାଏ ଦୁର୍ଭାଗ୍ୟଜନକ ପରିସ୍ଥିତି ଯେଉଁଥିରେ କି ଅନେକ ଦିନ ଧରି ଆମକୁ ସତର୍କ ରହିବାକୁ ପଡ଼ୁଛି, ଆମକୁ ହ୍ୟାଣ୍ଡ ହାଇଜିନ୍ ମେଣ୍ଟେନ୍ କରିବାକୁ ପଡ଼ୁଛି, ମାସ୍କ ପିନ୍ଧିବାକୁ ପଡ଼ୁଛି ଓ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ୁଛି। ହୁଏତ ଏହା ଆହୁରି 6 ମାସ ବା ବର୍ଷେ ଯାଏଁ ଆମକୁ କରିବାକୁ ପଡ଼ିପାରେ, କାହିଁକି ନା କୌଣସି ମହାମାରୀ ହଠାତ୍ ଚାଲିଯାଏ ନାହିଁ, ଏମିତି ଆସେ ଏମିତି ଯାଏ, ହେଲେ ଆସ୍ତେ ଆସ୍ତେ ଜିନିଷ ସବୁ ସୁଧୁରି ଯାଏ। ତାର ପଜିଟିଭ ଦିଗଟା ଆମେ ଦେଖିବା ଯେ ଏହା ଆମକୁ ହ୍ୟାଣ୍ଡ ହାଇଜିନ୍ ଶିଖେଇଛି, ହାତ ଧୋଇବା ଶିଖେଇଛି, କଫ୍ ଏଟିକେଟ୍ ଶିଖେଇଛି, ମୁହଁ ଆଗରେ କହୁଣି ଦେଇ ଛିଙ୍କିବା ଶିଖେଇଛି, ନିଜର ମୁହଁକୁ ମାସ୍କ ପିନ୍ଧିବା ଶିଖେଇଛି, ଅନ୍ୟମାନଙ୍କଠୁ ଦୂରେଇ ଠିଆ ହେବା ଶିଖେଇଛି, ଓ ଏମିତି ସବୁ ଅଭ୍ୟାସ ଶିଖେଇଛି ଯାହାକି କେବଳ ଏବେ ନୁହେଁ, ସାରା ଜୀବନ ଆମକୁ ଇନଫେକ୍ସନରୁ, ସେପ୍ସିସରୁ ବା ପ୍ରଦାହରୁ ମୁକ୍ତ କରିପାରିବ। ତ ପଜିଟିଭ ହ୍ୟାବିଟ୍ସ ଡେଭଲପ୍ କରିବା, ଯେମିତିକି ଗଛ ଲଗେଇବା, ଆତ୍ମଜୀବନୀ ଲେଖିବା, ଟିଭିରେ କନଷ୍ଟ୍ରକ୍ଟିଭ ସିରିଏଲ୍ସ ଦେଖିବା, ସବୁବେଳେ ନ୍ୟୁଜ୍ ଦେଖି ବିଶ୍ୱରେ କେତେ ମଲେ, ଭାରତରେ କେତେ ମଲେ, ଆମେ ନିଜେ ଆତଙ୍କିତ ହବା ନାହିଁ। ଆମେ ଘର ଭିତରେ ଏମିତି ବହୁତ କାମ କରିବାର ଅଛି। ଆପଣ ଗୋଟେ ନୂଆ ଲାଙ୍ଗୁଏଜ୍ ଶିଖିପାରିବେ, ଆପଣ ନିଜର ଫାକଲ୍ଟି ଡେଭଲପ୍ କରିବା ପାଇଁ ବର୍ଷ ବର୍ଷ ଧରି ଯାହା ଭାବୁଛନ୍ତି କିନ୍ତୁ କରିପାରି ନାହାନ୍ତି ତାହା ଏବେ କରିପାରିବେ। ନେଚର ଆପଣଙ୍କୁ ଗୋଟେ ସୁଯୋଗ ଦେଇଛି, ଆପଣ ନିଜକୁ କନଫାଇନ୍ କରି ନିଜକୁ ଇଭଲ୍ଭ କରିପାରିବେ, ନିଜର ପଜିଟିଭ ହ୍ୟାବିଟ୍ସ ଡେଭଲପ୍ କରିପାରିବେ, ଅନ୍ୟମାନଙ୍କୁ ସାହାଯ୍ୟ କରିପାରିବେ ଓ ନିଜର ବାକି ଥିବା କାମ, ବାକି ଥିବା ସ୍ୱପ୍ନକୁ ଜୀବନରେ ପୂରଣ କରିପାରିବେ। ତ ଚାଲନ୍ତୁ ଆଜି ଏଇ ଲକଡାଉନ ପରିସ୍ଥିତିରେ ଶପଥ ନେବା, ଆମେ ଖାଇବା, ଆମେ ବ୍ୟାୟାମ କରିବା, ଆମେ ଶୋଇବା, ଆମର ଅଭ୍ୟାସକୁ ନିୟନ୍ତ୍ରଣ କରିବା, ପଜିଟିଭ ହ୍ୟାବିଟ୍ ଡେଭଲପ୍ କରିବା ଓ କନଷ୍ଟ୍ରକ୍ଟିଭଲି ସମୟ ବିତାଇବା। ଆମର ଥିବା ରୋଗକୁ, ଡାଇବେଟିସ୍ ହଉ, ବ୍ଲଡ୍ ପ୍ରେସର ହଉ, କିଡ଼ନୀ ରୋଗ ହଉ, ହାର୍ଟ ରୋଗ ହଉ ବା ଶ୍ୱାସ ହଉ, ତାକୁ ନିୟନ୍ତ୍ରଣରେ ରଖିବା। ଏଇ ସମସ୍ତ ହ୍ୟାଣ୍ଡ ହାଇଜିନ୍ ଯାହା ଆଜି ଆମକୁ ସ୍ୱାସ୍ଥ୍ୟ ବିଭାଗ କହୁଛି, ସରକାର କହୁଛି, କେନ୍ଦ୍ର ସରକାର କହୁଛି, ବିଶ୍ୱ କହୁଛି, ତାକୁ ମାନିବା, ଆମେ ହାତ ଧୋଇବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ରଖିବା, ନିଜକୁ ସତର୍କ କରିନେବା, ତାହେଲେ ଏହି ସମୟ ଜୀବନରେ ସବୁଦିନ ପାଇଁ ଆମର ସ୍ମରଣୀୟ ହୋଇ ରହିବ ଓ ପରେ ବି ଆମେ ମନେ ପକେଇବା ଏମିତି ଗୋଟେ ବିଶ୍ୱ ମହାମାରୀ ଆସିଥିଲା, ଏମିତି ଗୋଟେ ବିପଦ ଆସିଥିଲା ଯିଏ ଆମକୁ ଏମିତି ଅଭ୍ୟାସ ଶିଖେଇଲା ଓ ଆମ ଜୀବନରେ ବାକି ଥିବା ଏତିକି କାମକୁ ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ଦେଲା। ଯଦି ସେଇ ମନୋବୃତ୍ତିରେ ଆପଣ ଏଇ ଲକଡାଉନକୁ ନିଅନ୍ତି, ଆପଣଙ୍କର ପୁରା ସମୟ ବିତିଯିବ। ଏମିତି ହେଇପାରେ ଲକଡାଉନ ପରେ ବି ଆପଣଙ୍କୁ ଆଉ ସମୟ ଏମିତି ଆବଶ୍ୟକ ପଡ଼ିବ, ହେଲେ ରୋଗ ଆପଣଙ୍କୁ କିଛି ବିପଦ ଦେବନି। ରୋଗକୁ ନିୟନ୍ତ୍ରଣରେ ରଖିବା, ଭଲ ହ୍ୟାବିଟ୍ସ କରିବା, ଦିନଚର୍ଯ୍ୟା ଠିକ୍ ରଖିବା, ରୋଗ ପ୍ରତିଷେଧକ ଶକ୍ତିକୁ ଡେଭଲପ୍ କରିବା ଓ ରୋଗ ମୁକ୍ତ ରହିବା। ମୁଁ ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ରହିବେ, ନିଜର ନିଜ ପରିବାରର ଯତ୍ନ ନେବେ ଓ ରାଜ୍ୟକୁ, ଦେଶକୁ ଏଇ କରୋନା ମୁକାବିଲାରେ ସହଯୋଗ କରିବେ। ଧନ୍ୟବାଦ।